তো ফ্রেন্ডস, সকাল সকাল আজকে আমরা আসি হচ্ছে ফ্রেশ ফ্রেশ পনি পরিবার। এটা কোউ শাক কি বাবা? লেউটিয়া খড়া? ও, এটা হচ্ছে খড়া, খড়া শাগ, এগুলো সব লেউটিয়া শাগ। বাবা সকাল সকাল ফ্রেশ, হাটরু আনছ না কোউঠু? কোউ হাট? তা আমার গোপ হাটরু আসছে সব পনিপরিবা আজি। তারপরে এটি পই, খড়া শাগ, কখারু, আর কো কো আসছে, ও টমাটর, ଟମାଟୋ ଟମାଟୋ। ତାପରେ ଏଇଟା ହଉଛି ଆମର କଖାରୁ, କଞ୍ଚା ବାଦାମ ବୋଧେ। ତାପରେ ଏଠି କଞ୍ଚା ବାଦାମ, ଗୋଟାଏ ବାଇଗଣ କି ଥୋଇଛି। ତାପରେ ଫ୍ରେଣ୍ଡସ ଟମାଟୋ ତ ଦେଖିଲି, ଏଇଟା ହଉଛି ଆମର କାଦୁଅ ହେଇଛି କ'ଣ ଭାଙ୍କର ଅମୃତଭଣ୍ଡାଟା। ତାପରେ ଏଠି ଆମର ପୋଟଳ, ତାପରେ ଧନିଆ ପତ୍ର କ'ଣ ଏମିତି ଗୋଟାଏ ବିଡ଼ା। ତାପରେ ଚାଲନ୍ତୁ ଦେଖିବା, ଏଠି ବିନ୍ ତଳେ ଅଜାଡ଼ିଲେ ତ ଆମେ ପାଟି କରିପାରେ। ଏଠି ଗାଜର ଭଜର ଆସିଛି, କ'ଣ ଗାଜର, ଗ୍ରୀନ ମଟର, କୋବି, ଆ ଭିତରେ ଆଉ କିଛି ନାହିଁ ବୋଧେ, କାଇଁ ବାହାର କରିବି। ଭାଇ ତୋ ପାଇଁ ଗାଜର ଆସିଗଲା, ଗାଜର ହାଲୁଆ କରିବୁ? ତାପରେ ଫ୍ରେଣ୍ଡସ ଏଇଟା ହେଉଛି ଆମର ଗ୍ରୀନ ମଟର, ଏଗୁଡ଼ା ସବୁ କୋବି, ଆଉ କିଛି ତ ନାହିଁ, ଆଉ କାଇଁ କାଢ଼ିବା। ବିଟ୍ କାଇଁ ହବା? ବିନ୍। ତାପରେ ଗାଜର ଆଣ୍ଡ ବିନ୍ସ। ତାପରେ ଏଇଟା ବଢ଼ିଆ ଜିନିଷ ଦେଖାଉଛି ଫ୍ରେଣ୍ଡସ, ଦେଖନ୍ତୁ ମାମା ଆସିଗଲା ତୋର କରିବି ବୋଲି। ଦହି କିଏ ଦେଲା ଆଣିକି? ସକାଳୁ ସକାଳୁ ଫ୍ରେଶ ଦହି, ଆଉ ଆମର ତେନ୍ତୁଳି ଏତେ ସାରା। ମମି କହିଲେ ଆଜି ଗୋଟେ ହାଟ ହେଇଯାଇଛି, ଛୋଟ ହାଟ ବି ନୁହଁ, ବଡ଼ ହାଟ। ଫ୍ରେଣ୍ଡସ ବାବା ସକାଳୁ ସକାଳୁ ପନିପରିବା ଆଣିକି ଆସିଲେ, ଆଉ ଭାଇ ଏଇଟା ନବୁ, ଏଇଟା ନବୁ ତ? ହଁ ହଁ ପରଫେକ୍ଟ, ଏଇଟା ପରଫେକ୍ଟ ତ ନା? କ'ଣ ବୋଲା କଲର୍? ଆସ ପଳାଇ ଆସ ଭାଇ, କ'ଣ ଆଣିକି ଦେଖିଦେଲୁ? ଥମ୍ସଅପ୍, ତମର ଥମ୍ସଅପ୍ ଫେଭରେଟ୍? ଥଣ୍ଡା ଥଣ୍ଡା ହବ ଭାଇ, ଭାଇଙ୍କର ଫାଇନାଲ ସରିଗଲାଣି ପିଇବା ଏଇଟା ବୋତଲ, ମୋର କିନ୍ତୁ ଏଡ଼ିକି ସରୁନି। ପଇସା ଦେଲୁ ନା ସେମିତି ଦେଲେ ଭାଇ? ଭାଇ ବଙ୍କିଯିବ ଏଇଟା ଭାଇ, କାଇଁ ଭାଇ କହନା, ଦେଖନ୍ତୁ ଭାଇଙ୍କ ଭିତରେ କେମିତି ବାଣ୍ଟ ଚାଲିଛି ଦେଖନ୍ତୁ। ଗୋଟେ ଆଇସକ୍ରିମ କେତେ ବାଣ୍ଟ କରୁଛ, ଟଙ୍କା ପଇସା କ'ଣ କରିଥାନ୍ତ? ଫ୍ରେଣ୍ଡସ ଭାଇ ଆଇସକ୍ରିମ ଯୋଉ ତିଆରି କରୁଥିଲେ, ଦେଖିଲୁ ଭାଇ ଆଇସକ୍ରିମ ଏତେ ସୁନ୍ଦର ଦେଖିଲୁ ଟିକେ ଭାଇ? ସବୁ ନେଇ ଦେଉ, ଚାଲିଛି ଆମ ତିନି ଜଣଙ୍କର ଭାଇ। ମତେ ଅଳ୍ପ ଦେଇଥାଉ, ମୁଁ ଖାଇଲେ ପୁଣି ଖାଇବି, ତାକୁ ପୁଣି ଫ୍ରିଜ୍ ରଖିଦେବୁ ପରେ, ମୋର ରଖିଦିଅ। ଚକୋଲେଟ୍ଟା ମୁଁ ଭାବିଲି ମଜାରେ କହିଲ, ହଉ ଦିଅ ମତେ ମୋର ମୋ ଡ୍ରେସ୍ ଲାଗଲା ଭାଇ,
ଖାଇବି। ଆଇସକ୍ରିମ୍ କ'ଣ ଜୁସ୍ ଭଳିଆ ହେଇଗଲା, ଡବା ଭଲ ବଡ଼ ବଡ଼ ଡବା ରଖ। ରଖିଦିଏ ମୁଁ ଫ୍ରିଜରେ ରଖିଦିଏ ପରେ ଖାଇବି। ହତର ଭାଇ ବହୁତ ଟେଷ୍ଟ ଲାଗୁଛି, ଆଇସକ୍ରିମ ନେବ ନା କହୁନି। ଆଇସକ୍ରିମ ଡବା ପାଇଁ ସେ କ'ଣ ହେଉଛନ୍ତି ଦେଖନ୍ତୁ, ଠେଲା ଥିଲି ଏଇ ଆଜି ଭାଇଙ୍କୁ ଲାଷ୍ଟ ଟାଇମ୍ ଦେଖି ଦିଅନ୍ତୁ। ଆଉ ମାନେ ଡବାଟା ପାଇଁ ସେ କ'ଣ ହେଉଛନ୍ତି ଭାଇ, ଏପଟେ ମୁଁ ଆଇସକ୍ରିମ ପଡ଼ିବ ନା ନା ଆଇସକ୍ରିମ ନା ଆଇସକ୍ରିମ ନା ଆଇସକ୍ରିମ ପାଇଁ ଭାଇ ଭାଇ ଭିତରେ ଏମିତି କ'ଣ ହେଲା ଭାଇ ଦେଖନ୍ତୁ ଆଇସକ୍ରିମ ପାଇଁ କ'ଣ ହେଲା ଭାଇ, ତ ଆଇସକ୍ରିମ ପାଇଁ ଏତେ ତଳ ସ୍ତରକୁ ପଳେଇଲୁ, କ'ଣ ହଉଛି ତମର? ଏମିତି କ'ଣ ହେଲା ଆଇସକ୍ରିମ ନେବାଟା ପାଇଁ ମାନେ ତୁ ମୋର କାହିଁ ଖାଉଛି ଭାଇ, ତମର ତୋ ଭାଇ ନୁହଁ ତ ସିଏ ଭଲ ଲାଗିଲା ତୋ ପାଇଁ ସେ ମୋ ଭାଗ ନେଇଗଲା ନା ଆଉ ନାଇଁ ତୁ ଖା ନା ଆଉ ଗୋଟେ ଗୋଟେ ନେଇକି ଯା ମୋର ଖାଇଦେବୁନି କିନ୍ତୁ ଚାମଚ ହେଲା ମୁଁ ଫ୍ରିଜ ରଖି ହାତରେ ଖାଇବି ଦେଖନ୍ତୁ ତାଙ୍କ ଆମ୍ବ କେମିତି ହୋଡ଼ୁଛି ଏଇଟା ହେଉଛି କଲମୀ ଆମ୍ବ କୁନି ପିଲା ସବୁ ସାଇକେଲ ଚଲଉଛନ୍ତି କେତେ ଜୋରରେ ସେ ପାଣି ଭିତରେ ମାଆ ଲୋ କଲମୀ ଆମ୍ବ ସବୁ କେତେ ହେଇଛି ଦେଖିଲେ ସବୁଆଡ଼େ ବୁଝେ ଏଇ ପାଖରେ ଆମର ଆମ ଛାତ ଉପରକୁ ହାତ ଖାଇଯିବ କେତେ ଝଡ଼ିକି ପଡ଼ିଛି ତା ତଳେ ସବୁ ଦେଖୁନାହାନ୍ତି ଗରମା ଗରମ ଚାଲିଛି ପକୁଡ଼ି ଆମର ଗରମା ଗରମ ପକୁଡ଼ି ରେଡ଼ି ଭାଇ ତୁ କ'ଣ କହିବୁ ସେ ବିଷୟରେ କ'ଣ କହିବୁ ସୁନ୍ଦର ଦେଖୁଛୁ ରେଡ଼ ରେଡ଼ ଭାଇ ରୋଷେଇ ଖାଉଛେ ଆମେ ଲଙ୍କା ଖାଇଦେଲି ଦିଟା ଏଇଟା ନେକ୍ସଟ ପେଜ୍ ବା ସେଇ ପେଜ୍ ହଉ।
ଏଇ ଫ୍ରେଶ୍ ତମ ପାଇଁ ତ ଫ୍ରେଣ୍ଡସ୍, ମମି ଏବେ ବାହାରିଲା ସନ୍ଧ୍ୟାବେଳେ ଚାଲିକି ଆସିବ ଟିକେ ଇଭିନିଂ ୱାକ୍ରେ। ମମି ସେଇ 5ଟାରୁ ବାହାରେ 7ଟା ବେଳକୁ ଆସେ, 7ଟା 7:30 ଏମିତି ହେଇଯାଏ। ବହୁତ ସମୟ ଇଭିନିଂ ୱାକ୍ କରେ, ଦେହ ବହୁତ ଭଲ ରହିବ ବୋଲି। ତ ଆପଣମାନେ ବି ସେମିତି ଇଭିନିଂ ୱାକ୍ କରନ୍ତୁ, ଚାଲନ୍ତୁ, ଦେହ ବହୁତ ସୁସ୍ଥ ରହିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କଲି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର୍, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ କରିବା ପାଇଁ ଜମାରୁ ବି ଭୁଲିବେନି।